କ'ଣ କରିବେ ସତ୍ୟ? ନୂଆ ଦଳରେ ଯୋଗ ଦେବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଦଳ ଆଭିମୁଖ୍ୟ, ଦଳ ବିଚାରରେ ପ୍ରେରିତ ହୋଇ କିଛି ଲୋକ ରାଜନୀତିରେ ପାଦ ଦେଇଥାନ୍ତି। ଜନସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ସହିତ ସମୟକ୍ରମେ ସେମାନେ ଜନସମର୍ଥନ ହାସଲ କରନ୍ତି ଆଉ ଏକ ଜନପ୍ରତିନିଧି ଭାବେ ଉଭା ହୁଅନ୍ତି। ଜନତାଙ୍କ ହକ୍ ପାଇଁ ସରକାରକୁ ପ୍ରଶ୍ନବାଣରେ ଆତଙ୍କ କରନ୍ତି। ସେହି ହକ୍ ପାଇଁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସନ୍ତି। ଏହିଭଳି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ସାମ୍ବାଦିକତାରୁ ରାଜନୀତିରେ ପାଦ ଦେଇଥିଲେ ସତ୍ୟପ୍ରକାଶ ନାୟକ। ଏକ ସଚ୍ଚୋଟ ବ୍ୟକ୍ତିବିଶେଷ ସହ ଜଣେ ନିଷ୍ଠାପର ସାମ୍ବାଦିକ ଭାବେ ତାଙ୍କୁ ସାରା ଓଡ଼ିଶା ଜାଣିଥିଲା। ସାମ୍ବାଦିକତା ସହିତ ସେ ରାଜନୀତିରେ ଯୋଗ ଦେଲେ। ଏହାପରେ ସେ କଂଗ୍ରେସ ଦଳରେ ସଦସ୍ୟ ଭାବେ ପରିଚିତ ହେଲେ। କେବଳ ଏତିକି ନୁହେଁ, କଂଗ୍ରେସର ଆଗଧାଡ଼ିର ନେତା ଭାବେ କାର୍ଯ୍ୟ କଲେ ଏବଂ ମୁଖପାତ୍ର ଭାବେ ଦାୟିତ୍ୱ ଲିଭାଇଲେ। କିନ୍ତୁ ଦଳରେ ରହି କାର୍ଯ୍ୟ କରିବା ଭିତରେ ସେ ସେହି ସନ୍ତୁଷ୍ଟି ପାଇପାରିଲେ ନାହିଁ। କଂଗ୍ରେସର ସ୍ଥିତି ଆଉ କଂଗ୍ରେସ ଦଳରେ ଯେଉଁ କଳହ ଲାଗି ରହିଛି, ତାହା ପାଇଁ କଂଗ୍ରେସ କର୍ମୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହା ପାଇଁ ଦଳ ଭିତରେ ଥିବା କର୍ମୀମାନଙ୍କ ତିକ୍ତତା ବୃଦ୍ଧି ପାଇଲା। ଦଳରେ କେଉଁ ଆଭିମୁଖ୍ୟ କାର୍ଯ୍ୟ କରୁଛି, ତାହା ଦଳ କର୍ମୀମାନେ ମଧ୍ୟ ବୁଝିପାରିଲେ ନାହିଁ, ଯାହା ପାଇଁ ନିକଟରେ ସତ୍ୟ ନାୟକ କଂଗ୍ରେସରୁ ଇସ୍ତଫା ଦେଲେ। ଆଉ ଏବେ ଯାହା ଚର୍ଚ୍ଚା ହେଉଛି, ସେ ଆପ୍ରେ ମିଶିବେ। ଆଞ୍ଚଳିକ ଦଳରୁ ରାଷ୍ଟ୍ରୀୟ ଦଳ ଭାବେ ଉଭା ହୋଇଥିବା ଆପ୍ ଏବେ ସବୁ ରାଜ୍ୟରେ ତାଙ୍କର ସଦସ୍ୟତା ବଢ଼ାଇବାକୁ ଚେଷ୍ଟା କରୁଛି। ଏହା ସହିତ ଆପ୍ର ନଜର ଏବେ ଓଡ଼ିଶା ଉପରେ। କିଛି ଦିନ ମଧ୍ୟରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସୁଛନ୍ତି। ଆଉ ଯାହା ଶୁଣିବାକୁ ମିଳୁଛି, ସତ୍ୟ ନାୟକକୁ ଆପ୍ରେ କିଛି ମୁଖ୍ୟ ଦାୟିତ୍ୱ ମିଳିପାରେ। ହାତ ଛାଡ଼ିଥିବା ସତ୍ୟ ଏବେ ଝାଡୁ ଧରିବେ ବୋଲି ରାଜନୈତିକ ମହଲରେ ବହୁତ ଚର୍ଚ୍ଚା ହେଉଛି। ତେବେ ଏହା ସତ୍ୟ କି ନାହିଁ, ତାହା କିଛି ଦିନ ଗଲେ ସମୟ ଜଣାଇଦେବ।